ପାଇଁ କଣ ଆଣିଛ? ଆରେ କାଲି ଯାଇଥିଲି କଟକ ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା ଆଣିଛି ତୋ ପାଇଁ ଘୋଡ଼ାର ବାଳ। ପାଦରେ ବାନ୍ଧିବୁ ଅଣ୍ଟାରେ ବାନ୍ଧିବୁ ଆଉ ଦୃଷ୍ଟି ହବୁ। ମୁଁ ଆଉ କୁଆଡେ ଭାବିଥିଲି। ହଁ ହେ ହରେ ରାମ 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 ନାଳ ଭାଇ ତମର ଇଏ କି ଅବସ୍ଥା? ତମେ କଣ ଦୁର୍ବଳିଆ ଦଉଛ? ସେଠି କଣ କରୁଥିଲ କି? ଆଉ ନାଳ ନାହିଁ କି ବାଳ ନାହିଁ ମୁଁ ଫୁଲ ଦୁର୍ବଳ। ନାଳ ନାହିଁ କି ବାଳ ନାହିଁ ମୁଁ ଫୁଲ ଦୁର୍ବଳ। ମତେ ଏକା କରି ଆଇଲୁ ହାତକୁ କରିଛି ବଳ।